ଜୟ ଜଗନ୍ନାଥ। ମୁଁ କୁମାର ଅସିତ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି କିଛି ନେଇ ଆସିଛି ଓଡ଼ିଶାର ପର୍ବ ବିଷୟରେ, ଯାହା ଜାଣିବା ଫଳରେ ଆପଣମାନଙ୍କୁ କୌଣସି ନା କୌଣସି ଜାଗାରେ ନିଶ୍ଚୟ ସାହାଯ୍ୟ କରିବ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ପୁରା ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍କୁ ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ କରିଥିବା ନୋଟିଫିକେସନ୍ ପ୍ରଥମେ ଦେଖିପାରିବେ ଆପଣ। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ଜାତୀୟ ପର୍ବ? ଉତ୍ତର ହେଉଛି ରଜ ପର୍ବ। ଦ୍ୱିତୀୟ ପ୍ରଶ୍ନ, ରଜ ପର୍ବ କେବେ ପାଳନ କରାଯାଏ? ଉତ୍ତର ହେଉଛି ଆଷାଢ଼ ମାସ। ତୃତୀୟ ପ୍ରଶ୍ନ, ପଣା ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଉତ୍ତରଟି ହେଉଛି ବୈଶାଖ ମାସରେ। ଚତୁର୍ଥ ପ୍ରଶ୍ନ, ଦୁର୍ଗା ପୂଜା କେଉଁ ମାସରେ ପଡ଼େ? ଉତ୍ତରଟି ହେଉଛି ଆଶ୍ୱିନ ମାସରେ। ପଞ୍ଚମ ପ୍ରଶ୍ନ, ଶିବରାତ୍ରି କେଉଁ ମାସରେ ପଡ଼େ? ଉତ୍ତରଟି ହେଉଛି ଫାଲ୍ଗୁନ ମାସରେ। ଷଷ୍ଠ ପ୍ରଶ୍ନ ହେଉଛି, ମକର ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଉତ୍ତରଟି ହେଉଛି ମାଘ ମାସରେ। ସପ୍ତମ ପ୍ରଶ୍ନ, ସରସ୍ୱତୀ ପୂଜା କେଉଁ ମାସରେ ପଡ଼େ? ଉତ୍ତରଟି ହେଉଛି ମାଘ ମାସରେ। ଅଷ୍ଟମ ପ୍ରଶ୍ନ, ଗଣେଶ ପୂଜା କେଉଁ ମାସରେ ପଡ଼େ? ଉତ୍ତରଟି ହେଉଛି ଭାଦ୍ରବ ମାସରେ। ନବମ ପ୍ରଶ୍ନ, ରଥଯାତ୍ରା କେଉଁ ମାସରେ ପଡ଼େ? ଉତ୍ତରଟି ହେଉଛି ଆଷାଢ଼ ମାସରେ। ଶେଷ ପ୍ରଶ୍ନ, ଜନ୍ମାଷ୍ଟମୀ କେଉଁ ମାସରେ ପଡ଼େ? ଉତ୍ତରଟି ହେଉଛି ଭାଦ୍ରବ ମାସରେ।